ସେଠି ଯେଉଁ ଭକ୍ତ ଶ୍ରଦ୍ଧାଳୁମାନେ ରହିଛନ୍ତି ଭଜନ ଜଣାଣ ଯେହେତୁ ଆରମ୍ଭ କରିସାରିଲେଣି, ଦ୍ୱାରପିଠା ହେବା ପରେ ତାଙ୍କର ପ୍ରତ୍ୟେକ ଦିନର କାମ ଗୋଟିଏ ପରେ ଗୋଟିଏ ଭଜନ ଜଣାଣ ସଙ୍ଗୀତ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଅର୍ପଣ କରିଥାନ୍ତି। ତେଣୁ ଟିକିଏ ଭିତରକୁ ଯିବା। ଆଜି ତ ଆପଣ ଦେଖୁଥିବେ ସ୍କ୍ରିନ୍ ମାଧ୍ୟମରେ ଯେ ଘନ କୁହୁଡ଼ି ରହିଛି। ଗତ 4-5 ଦିନ ହେବ ଏଠାରେ ବେଶୀ ଟିକିଏ କୁହୁଡ଼ି ଅନୁଭୂତ ହେଉଛି, ଏବଂ ସେହି କୁହୁଡ଼ି ଭିତରେ, ସେ ଘନ କୁହୁଡ଼ିର ଆଚ୍ଛାଦନ ଭିତରକୁ ବି ଶ୍ରୀମନ୍ଦିର ମଧ୍ୟ ସାମାନ୍ୟ ଢାଙ୍କି ହୋଇକି ରହିଛି। ସେତିକି ଭିତରେ ଇଏ ଯେଉଁ ଭକ୍ତ ଶ୍ରଦ୍ଧାଳୁମାନେ ରହିଥାନ୍ତି ଏମାନେ ଆସିଥାନ୍ତି, ଏବଂ ଯେଉଁମାନେ ଭଜନ ଜଣାଣ ସେଠି କରୁଥାନ୍ତି ସେମାନଙ୍କୁ ମଧ୍ୟ କୌଣସି ବାଟରେ ଇଏ କୁହୁଡ଼ି ଅଟକାଇ ପାରେ ନାହିଁ। ନିହାତି ପକ୍ଷରେ କେଉଁଠି ନା କେଉଁଠି ସେ ଯେଉଁ ଭକ୍ତିଭାବର କଥା ଆସେ, ଭକ୍ତ ଶ୍ରଦ୍ଧାଳୁମାନେ ଯେଉଁ ଅନେକ ସଂଖ୍ୟାରେ ଅପେକ୍ଷା କରିକି ରହିଥାନ୍ତି, ଇଏ ହେଉଛି ତା'ର ନିଚ୍ଛକ ପରିପ୍ରକାଶ। ଏବଂ ଇଏ ପୁଣ୍ୟ ସିଂହଦ୍ୱାରରେ ସେହି ଚଳଚଞ୍ଚଳ ଭାବ ପ୍ରତ୍ୟେକ ଦିନ ସୃଷ୍ଟି ହୋଇଥାଏ। ତେଣୁ ନିହାତି ପକ୍ଷରେ ସେ ଭଜନ ଜଣାଣ ଯେଉଁ ରହିଛି ଟିକିଏ ଆସ୍ୱାଦନ କରିବା। ପ୍ରତ୍ୟେକ ଦିନ ଆମ ଭକ୍ତ ଶ୍ରଦ୍ଧାଳୁମାନେ ଅପେକ୍ଷା କରିକି ରହିଥାନ୍ତି ସେ ସମୟକୁ।